ଏଇନା ଆମ ଝିଅର ଦାନ୍ତ ଭଙ୍ଗା ହବ। ଭାଙ୍ଗିଆ ତ ଦାନ୍ତ? ହଁ କୋଉଟା ଭାଙ୍ଗିବା କହ? ଗୋଡ ଭାଙ୍ଗିଦବା ତ? ଦେଖ କାନ୍ଦିବୁନି କାନ୍ଦିବୁନି ଦେଖ ଏଠି ଭାଙ୍ଗିଦେଲି ଦେଖିଲୁ ଦାନ୍ତ ଗୋଟେ ଭାଙ୍ଗିଦେଲି ଏଇଠି ଦାନ୍ତ ତୋର ଭାଙ୍ଗିଦେଲି ଭାଙ୍ଗିଦେଲି କଣ କରିବ ମାମା ଗୋଟେ ଚଟକଣି ପକେଇବ କଣ ପାଇଁ ତୁ କହିଲୁ ଦାନ୍ତ ଭାଙ୍ଗିଦେ ମୁଁ ଭାଙ୍ଗିଦେଲି ଦାନ୍ତ ଧରେ ଦାନ୍ତ ଏଠି ଭଙ୍ଗା ହେଲା ଧରେ ତୁ ଦାନ୍ତ ଭାଙ୍ଗିଦେ ଗଲା ଗଲା ଝିଅ ଦାନ୍ତୁରି ହେଇଗଲା। ତୁ ଦାନ୍ତ ଭାଙ୍ଗିଦେଲି